ହେଉଛି ଯାଜପୁର ଜିଲ୍ଲା ଆରଏମସି ଅଧୀନରେ ଥିବା ଚମ୍ପାପୁର ମହାତ୍ମା ଗାନ୍ଧୀ କୃଷକ ବଜାରର ଦୃଶ୍ୟ। ବର୍ଷା ହେଲେ ଚିନ୍ତାରେ ରୁହନ୍ତି ଚାଷୀ, ବେପାରୀ ଓ ଗ୍ରାହକ। ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଗୃହ ପାଇଁ ଲୋକେ ହଇରାଣ ହେଉଛନ୍ତି। ପାଞ୍ଚ ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ଗୃହରେ ଚାଷୀ ବସି ବିକ୍ରି କରୁଛନ୍ତି ସତ, କିନ୍ତୁ ଗ୍ରାହକ ଆସୁନାହାନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ଏହି ହାଟଟି ସପ୍ତାହକୁ ଦୁଇଥର ବସିଥାଏ। ଲକ୍ଷ୍ୟ ଥିଲା ଆଖପାଖର ଚାଷୀ ତାଙ୍କର ବଳକା ପନିପରିବାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରିବେ, କିନ୍ତୁ ସରକାରଙ୍କ ଯୋଜନା ଏଠି ଫେଲ୍। ସେପଟେ ଚାଷୀଙ୍କ ସାଂଘାତିକ ଅଭିଯୋଗ, ଆରଏମସିର ଜୁଲମ ସହି ହେଉନି ବୋଲି କୁହନ୍ତି ଚାଷୀ। ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି, ଟଙ୍କା ନଦେଲେ ଜୋର ଜବରଦସ୍ତ ପରିବା ଛଡ଼ାଇ ନେବା ଭଳି ଅଭିଯୋଗ ଆଣନ୍ତି ଗରିବ ଚାଷୀ। ପାଣି କାଦୁଅରେ ହେଉଛି, ମରମ ପକାଉନାହାନ୍ତି କି ଡଷ୍ଟ ପକାଉନାହାନ୍ତି। ଦସ୍ତର କମ୍ପ୍ଲେନ୍ କଲାପରେ ସେ ଆମକୁ କହୁଛନ୍ତି ତୁମ ନାଁରେ କେସ୍ ଦେବୁ, ଜବରଦସ୍ତି ଆମକୁ କହୁଛନ୍ତି, ଶୁଣୁନାହାନ୍ତି ଆମ କଥା। ଆମେ ଚାରିପାଳି ହେଲେ ତାଙ୍କୁ ଅଭିଯୋଗ କଲାପରେ ବି ଆମ କଥା ସେ ଶୁଣୁନାହାନ୍ତି। ତାଙ୍କ ଯେଉଁ ଲୋକ କଲେକ୍ସନ୍ କରିବାକୁ ଆସୁଛନ୍ତି ସେଇ ଲୋକ ସବୁ ଇଏ କରୁଛନ୍ତି। ଆଉ ଆମକୁ ଯେଉଁ କଂକ୍ରିଟ୍ ହେବା ପାଇଁ ଆମେ ଦାବି କରୁଛୁ କଂକ୍ରିଟ୍ ହେଉ, କଂକ୍ରିଟ୍ ନକଲେ ଯଦି ଏଇନେ ଡଷ୍ଟ ପକାଇଦେଲେ ବି ଏଇନେ କାମ ଚଳୁ। ସେ କଂକ୍ରିଟ୍ କରୁନାହାନ୍ତି କି ଡଷ୍ଟ ବି ପକାଉନାହାନ୍ତି, ଗରାକ ଏପଟେ ଆସୁନାହାନ୍ତି, ବର୍ଷା ହେଲେ ଗରାକ ଆସୁନାହାନ୍ତି, ପାଣି ପୁରା ଠିଆ ହେଉଛି। ଆଗେ ଅବ୍ୟବସ୍ଥା ହେଉଛି, ତାପରେ ଆରଏମସିକୁ ଆମେ ଜଣାଉଛୁ ଅବ୍ୟବସ୍ଥା ହେଲାଠାରୁ। ପଇସା ପଇସା ନେଇଯାଉଛନ୍ତି, କହୁଛନ୍ତି ଆଜି ହେବ, କାଲି ହେବ, ଆରବାରି ହେବ, ଏଇଭଳି କହୁଛନ୍ତି କି ପଇସା ନେଇ ପଳେଇ ଯାଉ କରିବି ବୋଲି କହୁଛନ୍ତି, କରୁନାହାନ୍ତି, ଆଶ୍ୱାସନା ଦେଉଛନ୍ତି, କିନ୍ତୁ ହାଟରେ ଉନ୍ନତିକରଣ କିଛି ହେଉନି। ମୂଳ ସମାଧାନ ହାଟ ପରିଷ୍କାର ହେଉ, ପରିଚ୍ଛନ୍ନତା ହେଉ, ହାଟ କାଦୁଅ ଆବର୍ଜନା ପାସ୍ କରାଯାଉ, ଏତିକି ଆମେ ଅନୁରୋଧ କହୁଛୁ, ସେମାନେ ଇଏ କରନ୍ତୁ। ସରକାରଙ୍କୁ ଜଣାଉଛୁ ହାଟର ଆବର୍ଜନା ପାଇଁ ଆପଣ କ୍ଷତିପୂରଣ ଆମ ପାଖରୁ ପଇସା ମାଗି ନେଉଛନ୍ତି, କିନ୍ତୁ କ୍ଷତିପୂରଣ କିଛି ଦେଉନାହାନ୍ତି। ଗ୍ରାହକ ଆସୁନାହାନ୍ତି, କିନ୍ତୁ ଆସି ଜୁଆର ଜୁଲମ କରି ପଇସା ଦିଅ ଆମର ନେଇ ପଳେଇ ଯାଉଛନ୍ତି। ଦୁର୍ନୀତି ଓ ଦୁର୍ଦ୍ଦଶାକୁ ନେଇ ବଡ଼ଚଣା ବ୍ଲକ ସବୁ ସମୟରେ ଚର୍ଚ୍ଚାରେ। ଛଅ ଛଅ ଥରର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଏହି ହାଟର ଉନ୍ନତିକରଣ ପାଇଁ 2019ରେ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ପାଳିରେ ଚାଷୀଙ୍କଠାରୁ ମହାମୂଲ ବାବଦକୁ 4,000-5,000 ଟଙ୍କା ଆଦାୟ ହୁଏ, କିନ୍ତୁ ଲୁଟି ଖାଆନ୍ତି ଆରଏମସି କର୍ମଚାରୀ। ହାଟ ଗୃହର ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ଛାତ କିପରି ଅବସ୍ଥାରେ ରହିଛି, କେଉଁଠି ରଡ୍ ଦିଶିଲାଣି ତ କେଉଁଠି ସିମେଣ୍ଟ ଫାଟି ଆଁ କରିଛି, ସେପଟେ ଚାଷୀ ଓ ଗ୍ରାହକ ଆଣିଛନ୍ତି ଅଭିଯୋଗ। ଆରଏମସିର ଅଧିକାରୀ କ'ଣ ଉତ୍ତର ରଖୁଛନ୍ତି ଶୁଣନ୍ତୁ। କ'ଣ ଏ 25 ବର୍ଷ ତଳେ ଯାହା ଦେଖିବାକୁ ମିଳିଥିଲା ଆଜି ବି ସେଇ ଅବସ୍ଥା, ଆଣ୍ଠି କାଦୁଅ, ପାଳିଆ ପାଳିଆ ମଧ୍ୟରେ ଆସିବାକୁ ପଡ଼ୁନି, ମନ ପଡ଼ିଯାଉଛି ଘର ପାଖରେ ଥାଇ ଯେ ହାଟ ଅବସ୍ଥା ଏହା ହେଇଥିବ, ପ୍ୟାଣ୍ଟ ସାର୍ଟ ନଷ୍ଟ ହେଉଛି, ଘାଣ୍ଟି ହେଉଛି, ସେଇପାଇଁ ବି ପାଳିଆ ପାଳିଆ ଆସିବା ହେଉନି। ହଁ, ଆଉ ଯେତେବେଳେ ଜିନିଷ ନାହିଁ ବାଧ୍ୟବାଧକତାରେ ଆସିକରି ଏଇ କାଦୁଅ ଭିତରେ ପଶିକି ନେଇକି ଯାଉଛୁ ଆଉ। ହଁ, 50 ଖଣ୍ଡ 55 ଖଣ୍ଡ ମୌଜା ଉପରେ ନିର୍ଭର କରନ୍ତି ହାଟ ଉପରେ। ସମାଧାନ କ'ଣ ଏ ଅଧରେ ଟିକେ ମାନେ ସରକାର କେମିତି ପଦକ୍ଷେପ ନିଅନ୍ତେ, ଏ କାଦୁଅ ଫାଦୁଅ କେମିତି ଯାଆନ୍ତା, ଢଳି ଫଳି କଂକ୍ରିଟ୍ ହୁଅନ୍ତା, ଏଇସବୁ ବାବଦରେ ହେଲେ ସମସ୍ତେ ଉପକୃତ ହୁଅନ୍ତେ, 50-55 ଖଣ୍ଡ ମୌଜା ଆଉ। ସେଟା ଗୋଟେ ଟେଣ୍ଡର ହେଇଥିଲା ମଝିରେ, ସେ ଓସାମ ବୋର୍ଡରୁ ସେ ଇଞ୍ଜିନିୟରିଂ ସେଲ୍ ପ୍ରତି ଟିକେ କ୍ୱେଶ୍ଚିନ୍ ମାର୍କ ଉଠେଇଲେ ଯେ ତାକୁ ଟିକେ ରିଚେକ୍ କର, ଇଏ କର, ସେଥିପାଇଁ ସେଟାକୁ ଆମର ଟେଣ୍ଡରଟାକୁ କ୍ୟାନସେଲ୍ କରିଦିଆଗଲା, ବୁଝିଲେ କି? କାହିଁକିନା ଆମେ ସେ କହିଲେ ଯେ ଜେଇଙ୍କର ଇଏ ଉପରେ କ୍ୱେଶ୍ଚିନ୍ ମାର୍କ ଉଠେଇଲେ ଯେତେବେଳେ, ସେଟା କାଳେ ଠିକ୍ ରହିବନି, ତେଣୁ ଟେଣ୍ଡରଟାକୁ କ୍ୟାନସେଲ୍ କରିଦିଆଯାଇଛି। ବର୍ତ୍ତମାନ ଆମେ ବ୍ଲକକୁ ସେ ଟେଣ୍ଡରଟାକୁ ଦେଇଦେବୁ, ଏଇ ନେକ୍ସଟ ମନ୍ଥ ଭିତରେ ବ୍ଲକ ତାର ତା କାମ ସେ କରିବ ଆଉ, ହେଲା କି? ତେବେ କେବେ ସୁଧାର ଆସୁଛି ଏହି ହାଟର ଅବସ୍ଥା, କେବେ ଶୁଣିବେ ଆରଏମସି, କେବେ ଉପକୃତ ହେବେ ଚାଷୀ, ତାହା ଦେଖିବାକୁ ବାକି ରହିଲା। ବଡ଼ଜଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।